ସରସ୍ରୋତା ନଦୀ ପାଖରେ 892 କୋଟି ଟଙ୍କାର ମେଗା ପାନୀୟ ଜଳ ପ୍ରକଳ୍ପକୁ ବିରୋଧ ଜାରି ରହିଛି। ଆଜି ରାଜ୍ୟ ବିଜେପି ଟିମ୍ ଘଟଣାସ୍ଥଳକୁ ଯାଇ ସର୍ଜମିନ୍ ତଦନ୍ତ କରିଛନ୍ତି। ଘଟଣାସ୍ଥଳକୁ ଯିବା ସମୟରେ 15-20 ମିନିଟ୍ ପାଇଁ ବିଜେପି ନେତା ଓ କର୍ମୀଙ୍କୁ ମୁଖ୍ୟ ଫାଟକ ନିକଟରେ ଅଟକାଇଥିଲା ପୋଲିସ। ତେବେ ବିଜେପି ନେତା ଓ କର୍ମୀ ହୋ ହଲ୍ଲା କରିବା ପରେ ସେମାନଙ୍କୁ ଘଟଣାସ୍ଥଳକୁ ଛାଡ଼ିଥିଲା ପୋଲିସ। ବିଜେପି ଦୃଢ଼ତାର ସହିତ କହିଛି ବର୍ତ୍ତମାନ ଚାଲିଥିବା ଆନ୍ଦୋଳନକୁ ସ୍ଥାନୀୟ ଲୋକଙ୍କ ସମର୍ଥନ ରହିଛି। ଖରସ୍ରୋତା ନଦୀ ଜଳ ମେଗା ପାନୀୟ ଜଳ ପ୍ରକଳ୍ପ ମାଧ୍ୟମରେ ଭଦ୍ରକ ଜିଲ୍ଲାକୁ ପାଣି ଯିବାକୁ ବିରୋଧ ଜାରି ରହିବ। ଆଜି ସରକାର ଚୋରା ଭାବରେ ପାଣି ଚୋରି କଲା ଭଳିଆ ଆଜି ଆସିକି ଯେଉଁଭଳି ଭାବରେ ଏଠି ପ୍ରୋଜେକ୍ଟ କରୁଛନ୍ତି, ଏବଂ ସବୁଠୁ ଦୁଃଖର କଥା ହେଉଛି ବର୍ବରୋଚିତ ଭାବରେ ଲୋକଙ୍କ ଉପରେ ଆକ୍ରମଣ କରିବା, ଜବରଦସ୍ତ ଧମକ ଦେଇକି ରାତି ଅଧରେ ଲୋକଙ୍କୁ ଗିରଫ କରିକି ଯେଉଁଭଳି ଭାବରେ ବର୍ବରୋଚିତ ଆକ୍ରମଣ କରିକି ସରକାର ଏ ପ୍ରୋଜେକ୍ଟକୁ ଆରମ୍ଭ କରିବାକୁ ଯାଉଛନ୍ତି, ଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଆଉ ଅବାଞ୍ଛିତ କଥା। ପାଣି ନେବା ଏବଂ ପାଣି ଦେବା ଏ ପ୍ରସଙ୍ଗରେ ପୋଲିସ ଆକ୍ସନ ଭିତରକୁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଯାଉଛି। ଯେଉଁ ଜିଲ୍ଲାରେ କାଗଜପତ୍ରରେ 22% ଲୋକଙ୍କୁ ନଳ ଜଳ ଯୋଗା ଯାଇଥିବା ବେଳେ ବାସ୍ତବରେ 15%ରୁ କମ୍, କିନ୍ତୁ ଯେଉଁ 6,40,000 ଲୋକଙ୍କୁ ପିଇବା ପାଣି ଯୋଗାଇବା ପାଇଁ ଏ କଥା କୁହାଯାଉଛି, ସବୁଠୁ ବଡ଼ ଦୁର୍ଭାଗ୍ୟ ଏଠି ଗୋଟେ ଡିସପ୍ଲେ ବୋର୍ଡ ନାହିଁ। ଏହି ପ୍ରକଳ୍ପ ଦ୍ୱାରା ଭଦ୍ରକ ଜିଲ୍ଲାକୁ ପାଣି ଦିଆଗଲେ 3ଟି ପଞ୍ଚାୟତର 40,000ରୁ ଅଧିକ ଲୋକେ ପ୍ରଭାବିତ ହେବେ। ଚାଷ କାମ ହୋଇପାରିବ ନାହିଁ, ଏପରିକି ଭିତରକନିକାର ପଶୁପକ୍ଷୀ ମଧୁର ଜଳ ପାଇବାରୁ ବଞ୍ଚିତ ହେବେ। ତେଣୁ 40,000 ଲୋକଙ୍କ ସ୍ୱାର୍ଥକୁ ଚିନ୍ତା କରାଯାଉ ବୋଲି ଦାବି କରିଛି ବିଜେପି। ବନ୍ୟା ସମୟରେ ବର୍ଷା ଦିନରେ ଖରସ୍ରୋତାର ସର୍ଫେସ୍ଠୁ ବହୁତ ଦୂରରେ ପାଣି ଅଛି ଯେଉଁଠି ପ୍ରୋଜେକ୍ଟ ହେଉଛି। ଇଏ ପ୍ରୋଜେକ୍ଟ ଲୋକଙ୍କ ହିତରେ ଲାଗିବନି, ଅହିତରେ ଲାଗିବ। 1,000 କୋଟି ଟଙ୍କାର କିକ୍ବ୍ୟାକ୍ ହେଇ ଲୋକଙ୍କୁ ପାନୀୟ ଜଳର ସମସ୍ୟା ଉତ୍କଟ କରିବାରେ ସହାୟକ ହେବ। ସ୍ଥାନୀୟ ଲୋକ ବହୁତ ହଇରାଣ ହେଉଛନ୍ତି, ତାଙ୍କ ଉପରେ ଅତ୍ୟାଚାର ହେଉଛି। ପ୍ରଥମ କଥା ଯେ ଜନତାଙ୍କର, ସ୍ଥାନୀୟ ଜନତାଙ୍କର ଆପଣ ମତ କାହିଁକି ନେଲେନି, ଗୋଟେ ଜନଶୁଣାଣି କ'ଣ ପାଇଁ କଲେନି? ଯଦି ଗୋଟେ ଜନ ଅସନ୍ତୋଷ ହେଉଛି ତାର କାରଣ କାହିଁକି ଖୋଜିବାକୁ ବାହାରିଲେନି ଏବଂ ସମାଧାନ କାହିଁ କଲେନି? ଦ୍ୱିତୀୟ କଥା ହେଉଛି ଏଇଠି ପରିବେଶ ପାଖରେ ଆପଣଙ୍କର ମାନେ ଏଇଠି ଆମର ଭିତରକନିକା ଅଛି, ଯେଉଁ ମ୍ୟାନଗ୍ରୋଭ୍ ଫରେଷ୍ଟ ଅଛି, ତା ନିଶ୍ଚୟ ଆଗାମୀ ଦିନରେ ତାକୁ ନିଶ୍ଚୟ ଏଇଟା ପ୍ରଭାବିତ କରିବ। ଏଠି ନଦୀର ସ୍ଥିତି ଆମେ ଯାହା ଦେଖୁଛୁ, ନଦୀରେ ପାଣି ସଫିସିଏଣ୍ଟ ନାହିଁ। ଏ ସମୟରେ ଆମେ ଅନ୍ୟକୁ କାହାକୁ ଟେକିଦେବା ନିଜ ଜିନିଷକୁ, ଆଉ ନିଜ ଜିଲ୍ଲା ଯେଉଁଟାକି ସାରା ଓଡ଼ିଶାରେ, ଏ କଥାକୁ ଆମେ ସମସ୍ତେ ଜାଣିଛୁ ଯେ କେନ୍ଦ୍ରାପଡ଼ାର ପାନୀୟ ପାଣିର ଅବସ୍ଥା କ'ଣ। ଏଠି ଲୁଣି ପାଣିର ଅଂଶ କେତିକି ଏବଂ ମିଠା ପାଣିର ଅଂଶ କେତିକି ଆମେ ଏ କଥାକୁ ଜାଣିଛୁ। ଇଏ ନଦୀ ଉପରେ ଏଠି ଲକ୍ଷ ଲକ୍ଷ ଲୋକ ନିର୍ଭର କରୁଥିବା ବେଳେ ଇଏ ସ୍ଥିତିରେ ଏଠୁ ଏଇ ଢଙ୍ଗରେ ସରକାର ଯେଉଁ ସମସ୍ତଙ୍କୁ ଅନ୍ଧକାର ଭିତରେ ରଖିକିନା ଯେଉଁଭଳି ଏଠି ଯେଉଁ ଅଫିସର୍ସ ବି ଥିଲେ ତାଙ୍କ ପାଖରେ ବି ସଠିକ୍ ତଥ୍ୟ ନାହିଁ। ଦିନ ଗଡୁଛି ଆଉ ବିରୋଧ ତୀବ୍ର ହେଉଛି। ଲୋକଙ୍କ ଜିଦ୍, ରକ୍ତ ଦେବୁ ପଛେ ପାଣି ଦେବୁନି। ବିଜେଡି ବ୍ୟତୀତ ଅନ୍ୟ ପ୍ରମୁଖ ରାଜନୈତିକ ଦଳ ଏବେ ରାସ୍ତାକୁ ଓହ୍ଲାଇଲେଣି। ଏହାରି ଭିତରେ ସ୍ଥାନୀୟ ଲୋକଙ୍କ ଦାବି ପ୍ରକଳ୍ପ ମାଧ୍ୟମରେ ପାଣି ଦିଆ ନଯାଉ, କାରଣ ଯଦି ପାଣି ଦିଆଯାଏ ସେମାନଙ୍କ ଜୀବନ ଜୀବିକା ବିପନ୍ନ ହୋଇଯିବ। ଏହାରି ଭିତରେ ପ୍ରକଳ୍ପ ସ୍ଥଳରେ ଏବେ ବି 144 ଧାରା ଜାରି ରହିଛି। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ସଜାଗ ରହିଛି ପ୍ରଶାସନ। କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।